विजिलेंस रे पुणी जणे सरकारी बाबू ढेंकानाल सदर रेंजर को घरे विजिलेंस रेड रेंजर विभूत आनंद मिश्र को घर समेत आठटी स्थान रे रेड करूची विजिलेंस आर बर्बित संपत्ति ठुळ अभिजोग रे विजिलेंस रेड करीची रेंज ऑफिस कालटाक स्थित घर खुंटुली स्थित घरे विजिलेंस चढ़ाव चली तबे आम सहित बीजेपी कॉलोनी रे जो रेंजर को घरे चढ़ाव चली जीजीपी कॉलोनी रो आम प्रतिनिधि चिन्मय साहू जोड़ी होती विप्लव रावल आम सहित जोड़ी होती ढेंकानाल रु प्रथम तो चिन्मय पाख को आसवाक चाहेबी चिन्मय रेंजर को जो रही जीजीपी कॉलोनी सहित जो घर टी रही कौन सब विजिलेंस चढ़ाव पर हस्तगत है विजिलेंस रो देखो निवेदिता ये होची रेंजर बाबूंक घर आपनको विजुअल देखिबाकु चाहेबी भुवनेश्वर समेत कटक ढेंकानाल तीनोटी स्थान रे वर्तमान चढ़ाव जारी रही मोटामोटी भाव आठटी स्थान रे एका सांगरे चढ़ाव होची ढेंकानाल रो पांचटी स्थान एवं कटक रो दुईटी स्थान रे चढ़ाव चलछि एवं भुवनेश्वर रो गोटे स्थान रे चढ़ाव चलछि माठगड़ रो जो दुईटी स्थान रहिछि सेतरे तांको पौत्रिक गां समेत तांकर जे संपर्कियंक घर एवं भुवनेश्वर रे जो घरटी रहिछि ये होची तांको पुओ बहुंक घर विजिलेंस पक्षर चढ़ाव चली घर वर्तमान दुईटी गाड़ी मध्य रही तार कह कागज पत्र विजिलेंस पक्षर देख चेक करा जाउछि कि भले भाबरे रेंजर बाबू जनक केते टंका ठकी करिसेंति बा कोठु टंका आसीथिला सबु किछिर तदंत बा विप्लव रावंक पाखक जीवा जो कालटाक स्थित घर खुंटुणी स्थित घरे विजिलेंस चढ़ाव करछि एवं आपण जीजीपी कॉलोनी रे जो घर रही सेठार तांको पुओ भुंक घर सेठी भी रेड चलछि विप्लवंक पाखक जीवा ढेंकानाल से अछंती विप्लव आमे पूर्व बुलेटिन रे भी आलोचना करथिले एबे पर्यंत कोन सब विजिलेंस आतो लागलानी किछि प्रतिक्रिया मिलि पाउछि कि विजिलेंस अधिकारीकर निश्चित भाव में निवेदिता देखूँ जिते बड़े वर्तमान सारा राज्य में माराथन रेड चली आम देखी जे बड़ बड़ जो जंत्री मैंने रही है विजिलेंस ट्राप को आज आउ जे बाबू विजिलेंस ट्राप को आएकि वन विभाग जन अधिकारी जंगल राजा कहुए ये होती रेंजर सदर रेंजर विभुदानंद मिश्र देखूँ ये रही वर्तमान तर जो कालटाक्स विजिलेंस रो गोटे छ जणिया टीम एठारे आसी वर्तमान रेड जारी रखी जो रेड रही वर्तमान सारा राज्य रे आठटी स्थान एक कारण भाव में वर्तमान रेड करुछी विजिलेंस टीम सात जन डीएसपी सामिल अच्छा जड़े कमांडेंट सहित सामिल अच्छा ढेंकानाल पाखापाखी पांचटी आरंभ कर सरकारी घर बर्तमान विजिलेंस आम आउ किसी समय पूर्व ओके पुणी थे चिन्मयी पाखक आसवा चिन्मयी रही जीजीपी कॉलोनी रे चिन्मयी आपण कहते हैं दुईटी गाड़ी एठार जबत हो दुईटी गाड़ी कहार क्या ना रही पु बो जेहतु ये रोचु केतेदिन है घर टी से निर्माण करते जो दुईट गाड़ी ये कौ पैसा कर तथ्य मिल पार्टी कि चिन्मयी देखो निवेदिता वर्तमान पर्यंत तो पूरा तथ्य मिलनी विजिलेंस टीम वर्तमान ये उपस्थित अच्छी गाड़ी कहार गाड़ी किए कि गाड़ी बाबद केत टा खर्च हो सबुर सठिक तथ्य विजिलेंस पूरा जितेबाला जांच कर सार पूरा तथ्य सामना को आसपार और जो भाव में आपको कहती ये पुओ बो रोचान जो पांचटी स्थान में बर्तमान चढ़ाव चलती ढेंकानाल जो कार्यरत अच्छा से ऑफिस समेत से ढेंकानाल क्वार्टर और पौत्रिक घर और सहित कटक आठगड़
ଏବଂ ତାଙ୍କର ଯେଉଁ ପୌତ୍ରିକ ଗାଁ ଖୁଣ୍ଟୁଣି ରହିଛି ସେଠି ମଧ୍ୟ ତାଙ୍କର ଗୋଟିଏ ଘର ରହିଛି ଏବଂ ଅଫିସ ରହିଛି, ସେଠି ମଧ୍ୟ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ଏବଂ ସକାଳୁ ଯଦି କହିବା ଭିଜିଲାନ୍ସର 6 ଜଣ ଇନ୍ସପେକ୍ଟର, 6 ଜଣ ଏସ୍ଆଇ ଏବଂ ଜଣେ ଆସିଷ୍ଟାଣ୍ଟ କମାଣ୍ଡ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ କି ଚଢ଼ଉରେ ସାମିଲ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖୁଛେ ଯେଉଁ ସବୁ ଡକ୍ୟୁମେଣ୍ଟ ରହିଛି, ଏ ଫ୍ଲାଟ୍ ସେ କେବେ କିଣିଥିଲେ, କାହାଠୁ କିଣିଥିଲେ, କେତେ ଟଙ୍କା ସେ ଫ୍ଲାଟ୍ ପାଇଁ ଖର୍ଚ୍ଚ କରିଛନ୍ତି, ଏସବୁର ତଥ୍ୟ ଯଦି କହିବା କିଛି ସମୟ ପରେ ଜଣାପଡ଼ିବ। ଯେହେତୁ ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଞ୍ଚ ଚାଲିଛି ଏବଂ ପୁରା ଡକ୍ୟୁମେଣ୍ଟ ସବୁ ଭେରିଫିକେସନ କରାଯାଉଛି ଏବଂ ତାଙ୍କ ଘରେ ମଧ୍ୟ ଯେଉଁ ଆସବାବ ରହିଛି, ସୁନା କଥା କୁହନ୍ତୁ, ସୁନା ଗହଣା କଥା କୁହନ୍ତୁ ବା ଅତି ମୂଲ୍ୟବାନ ଜିନିଷ କଥା କୁହନ୍ତୁ, ସବୁ ଯେଉଁ ଜିନିଷଗୁଡ଼ିକ ରହିଛି ତାକୁ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ଯେଉଁ ସବୁ ରସିଦ ରହିଛି ବା ଯେଉଁ ସବୁ ବିଲ୍ ରହିଛି, ଯେଉଁ ଡକ୍ୟୁମେଣ୍ଟ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତାଙ୍କ ଆକାଉଣ୍ଟରେ କେତେ କ'ଣ ଟ୍ରାନ୍ଜାକ୍ସନ୍ ହେଉଛି, କେତେ ଟଙ୍କା କାହାଠୁ ଆସିଛି, ସେ ସବୁ ସମ୍ପର୍କରେ ଭିଜିଲାନ୍ସ ପକ୍ଷରୁ ତନାଘନ କରାଯାଉଛି ବା ଚେକ୍ କରାଯାଉଛି। ଅନ୍ୟପଟେ ଯେଉଁ ପୁଅ ବୋହୂ ରହିଛନ୍ତି ତାଙ୍କ ପାଖରେ ଯେଉଁ ସବୁ ସାମଗ୍ରୀ ରହିଛି, ଘରରେ ଥିବା ଆସବାବପତ୍ର କଥା କୁହନ୍ତୁ ବା ସୁନା ଗହଣା କଥା କୁହନ୍ତୁ ଏବଂ ଲ୍ୟାପଟପ୍ କଥା କୁହନ୍ତୁ, ସେଥିରୁ ମଧ୍ୟ କିଛି ତଥ୍ୟ ଆସିପାରେ, ସେଥିପାଇଁ ମଧ୍ୟ ଭିଜିଲାନ୍ସ ତାକୁ ଜବତ କରିଛି ଏବଂ ଯାଞ୍ଚ କରୁଛି, ସେମାନଙ୍କର ଫୋନ୍କୁ ଯାଞ୍ଚ କରୁଛି ଏବଂ ଯେଉଁ ସବୁ ଡକ୍ୟୁମେଣ୍ଟ ରହିଛି, ମୂଲ୍ୟବାନ ଡକ୍ୟୁମେଣ୍ଟ କଥା କୁହନ୍ତୁ ବା ମୂଲ୍ୟବାନ ସାମଗ୍ରୀ କଥା କୁହନ୍ତୁ ବା ଲ୍ୟାପଟପ୍ କଥା କୁହନ୍ତୁ, ସେ ସବୁ ଜିନିଷକୁ ଭିଜିଲାନ୍ସ ପକ୍ଷରୁ ତନାଘନା ଯାଞ୍ଚ ଚାଲିଛି। ଆଉ କିଛି ସମୟ ପରେ ପୁରା ତଥ୍ୟ ଆସିପାରିବ କି କେତେ ଟଙ୍କା ତାଙ୍କ ପାଖରୁ ଜବତ ହୋଇଛି ବା ଏଇ ଯେଉଁ ଫ୍ଲାଟ୍ଟି ରହିଛି ଭୁବନେଶ୍ୱର ଜିଜିପି କଲୋନୀ ଅଞ୍ଚଳରେ ବା ଭୁବନେଶ୍ୱର ଛାତି ଉପରେ ଯେଉଁ ଫ୍ଲାଟ୍ଟି ରହିଛି, କେତେ ଟଙ୍କା ଦେଇ ସେ ଫ୍ଲାଟ୍ଟି କିଣିଥିଲେ, କେଉଁଠୁ ପଇସା ଆସିଥିଲା, ଯେଉଁ ଗାଡ଼ି କଥା ମଧ୍ୟ ମୁଁ ଆପଣଙ୍କୁ ଭିଜୁଆଲରେ ଦେଖାଉଥିଲି, ଯେଉଁ ଗାଡ଼ି ରହିଛି, ଗାଡ଼ି କାହାର, କେତେ ଟଙ୍କା ଦେଇ ଗାଡ଼ି କିଣିଛନ୍ତି, ଗାଡ଼ି ମଧ୍ୟରେ ମଧ୍ୟ ଯଦି କହିବା କିଛି ଡକ୍ୟୁମେଣ୍ଟ ରହିଥାଇପାରେ ତାକୁ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରାଯିବ। ନିବେଦିତା ନିହାତି ଭାବରେ ଯାଞ୍ଚ କରାଯିବ, ସବିଶେଷ ତଥ୍ୟ ମଧ୍ୟ ଆସିବ ଧୀରେ ଧୀରେ ଏବଂ ଗାଡ଼ି କାହାର, ଗାଡ଼ିରେ ଟଙ୍କା କେତେ ଖର୍ଚ୍ଚ ହୋଇଛି ସେ ବାବଦରେ ଭିଜିଲାନ୍ସ ରେଡ୍ କରୁଛି। ଜିଜିପି କଲୋନୀରେ ସ୍ଥିତ ତାଙ୍କର ଘରରେ ମଧ୍ୟ ରେଡ୍ ଜାରି ରହିଛି। ଚିନ୍ମୟ ଦେଖାଉଥିଲେ ଚିତ୍ର, ବିପ୍ଳବଙ୍କ ପାଖକୁ ପୁଣିଥରେ ଫେରିବା। ବିପ୍ଳବ, ଯେମିତି ଆପଣ କହୁଥିଲେ ଯେ ଭିଜିଲାନ୍ସ ବେଶ ଆକ୍ଟିଭ୍ ମୋଡ଼ରେ ରହିଛି, ଜଣଙ୍କ ପରେ ଜଣେ ପାଳି ପଡ଼ୁଛି, ଇଏ ରେଞ୍ଜରଙ୍କ ଘରେ ଚଢ଼ାଉ ଜାରି ରହିଛି ସକାଳୁ ଆଜି ଭିଜିଲାନ୍ସ। ତେବେ ଏବେ ପର୍ଯ୍ୟନ୍ତ ଭିଜିଲାନ୍ସର ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳୁଛି ଯେ କେତେ ପରିମାଣର, ଇଏ କେବଳ ଏକକାଳୀନ ଏ 8ଟି ସ୍ଥାନ ନା ନାହିଁ, ଆଉ ତାଠାରୁ ଅଧିକ ସ୍ଥାନ ବି ରହିଛି ଯେଉଁଟାକି ପୁଣି ପରବର୍ତ୍ତୀ ସମୟରେ ରେଡ୍ କରାଯିବ। ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ପ୍ରାଥମିକ ଯାହା ବର୍ତ୍ତମାନ ତ ପ୍ରତିକ୍ରିୟା କିଛି ମିଳିପାରି ନାହିଁ ଯେଉଁ ଭିଜିଲାନ୍ସର ଅଧିକାରୀମାନେ ରହିଛନ୍ତି, ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଟୋଟାଲ ଆସେସମେଣ୍ଟ କରାଯିବ ସେ ସମୟରେ, ଯେତେବେଳେ ଭିଜିଲାନ୍ସ ଟିମ୍ ଯେତେବେଳେ ରିପୋର୍ଟ ଦେବ ସେ ସମ୍ପର୍କରେ ଆମେ ସବିଶେଷ ତଥ୍ୟ ଦେଇପାରିବା। ଏବଂ ମୁଁ ମଧ୍ୟ କିଛି ଦେଖାଇବାକୁ ଚାହିଁବି ଗୋଟେ ଦୃଶ୍ୟ, ଇଏ ଦେଖନ୍ତୁ ଗୋଟେ ଦୃଶ୍ୟ, ଇଏ ଗୋଟେ ଗିଫ୍ଟର ଗୋଟେ ପ୍ୟାକେଟ୍ ଥୁଆ ହେଇଛି ବାବୁଙ୍କ ପାଖକୁ, ମଧ୍ୟ କିଛି ଗିଫ୍ଟ ମଧ୍ୟ ଆସୁଥିବାର ମଧ୍ୟ ଆପଣ ମଧ୍ୟ ଅନୁମାନ କରୁଥିବେ ଯେ ଇଏ ଯେଉଁ ଯଦି ବା ଏହା ଭିତରେ କ'ଣ ରହିଛି ଆମେ ତାକୁ ବର୍ତ୍ତମାନ ଜାଣିପାରିବେନି, କିନ୍ତୁ ଇଏ ସିଲ୍ ହେଇକି ଥୁଆ ହେଇଛି, ଏହା ଭିତରେ କ'ଣ ଅଛି, ପ୍ରକୃତରେ କିଛି ଦାମୀ ଉପହାର ରହିଛି, ଏ ଦାମୀ ଉପହାର ଯଦି ରହିଛି ତାହେଲେ ଏ ଦାମୀ ଉପହାର ତାଙ୍କୁ କିଏ ଦେଇଥିଲା। ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ବର୍ତ୍ତମାନ ପ୍ୟାକେଟ୍ଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସିଲ୍ ହେଇକି ଅଛି। ଆମେ ନିଶ୍ଚିତ ଭାବରେ କହିପାରିବା ଯେ ବିଭିନ୍ନ ସମୟରେ ମଧ୍ୟ ବାବୁଙ୍କ ପାଖରୁ ବିଭିନ୍ନ ଲୋକଙ୍କ ବ୍ୟକ୍ତିବିଶେଷଙ୍କ ପାଖକୁ କୁହନ୍ତୁ କିମ୍ବା ଅନ୍ୟ କୌଣସି ସଂସ୍ଥାରୁ ବା ସୋର୍ସରୁ ବିଭିନ୍ନ ପ୍ରକାର ଦାମୀ ଗିଫ୍ଟ ମଧ୍ୟ ଆସିଥାଇପାରେ ବୋଲି ଅନୁମାନ କରିପାରିବା। ଏଇ ଗିଫ୍ଟ ହିଁ କହୁଛି ଯେ ପ୍ରକୃତରେ ବାବୁଙ୍କ ପାଖକୁ କ'ଣ କ'ଣ ଆସୁଥିଲା। ଏବଂ ଘରର ମଧ୍ୟ ସାଜସଜା ମୁଁ ଦେଖାଇବାକୁ ଚାହିଁବି, ଦେଖନ୍ତୁ ଇଏ ଯେଉଁ ଇଣ୍ଟିରିୟର ଡେକୋରେସନ କରାଯାଇଛି ବା ଯେଉଁ ସିଲିଂ କରାଯାଇଛି, ଯଦି ବା ଆମେ କହିପାରିବାନି କେଉଁ କାଠରେ ଏଇଟା ତିଆରି ହେଇଛି, କିନ୍ତୁ କିଛି ଜାଗାରେ ମଧ୍ୟ କାଠରେ ତିଆରି କରାଯାଇଛି। ଦେଖନ୍ତୁ ସେ ଯେହେତୁ ରେଞ୍ଜର ରହିଥିଲେ ଏବଂ ବନ ବିଭାଗ ତାଙ୍କ ଅଣ୍ଡରରେ ରହିଥିଲା, ଗୋଟିଏ ରେଞ୍ଜ ପୁରା ତାଙ୍କ ଅଣ୍ଡର ରହିଥିଲା, ଯଦି ବା ଆମେ ତାଙ୍କୁ ଅନ୍ୟ ଭାଷାରେ ମଧ୍ୟ କହିପାରିବା ଜଙ୍ଗଲର, ସେମାନଙ୍କୁ ବିଭିନ୍ନ ସମୟରେ ଜଙ୍ଗଲର ରାଜା ମଧ୍ୟ କୁହାଯାଏ। ଏବଂ ଯେଉଁ ରହିଛି ଦେଖିଥିବେ ଇଏ ଯେଉଁ ରହିଛି ଯେଉଁ ଆଲମିରା ରହିଛି, ଆକୁ କାଠରେ ମଧ୍ୟ ତିଆରି କରାଯାଇଛି ଏବଂ ଏ ଆଉ କିଛି ରୂପା ଏଠାରେ। ନିଶ୍ଚିତ ଭାବରେ ଆମେ ଅନୁମାନ କରିପାରିବା ଯେ ପ୍ରକୃତରେ ପୂର୍ବରୁ ମଧ୍ୟ କେତେ ଅଭିଯୋଗ ରହିଥିବ ଏ ବାବୁଙ୍କ ନାଁରେ। ଦେଖନ୍ତୁ ଆଜି ଯଦି ଯେହେତୁ କଟକର ଯିଏ ସ୍ପେଶିଆଲ ଭିଜିଲାନ୍ସର ଜଜ୍ ରହିଛି ରହିଛନ୍ତି ସେ ଯେହେତୁ ତାଙ୍କର ୱାରେଣ୍ଟ ରହିଛି ଯେ ବାବୁଙ୍କ ଘରେ ଯାଇ ରେଡ୍ କରନ୍ତୁ, ତେଣୁ ଆଜି ଭିଜିଲାନ୍ସର ଯେଉଁ ଟିମ୍ ରହିଛନ୍ତି 8ଟା ଜାଗାରେ ବର୍ତ୍ତମାନ ଆସି ରେଡ୍ କରୁଛନ୍ତି। ନିଶ୍ଚିତ ଭାବରେ ଯଦି ବା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ଆସେସମେଣ୍ଟ କରାଯାଇନାହିଁ, ଭିଜିଲାନ୍ସ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇନାହିଁ ଏବଂ ପରବର୍ତ୍ତୀ ସମୟରେ ଆମେ ଜାଣିପାରିବା ଯେ ପ୍ରକୃତରେ ଭିଜିଲାନ୍ସର ସରି ବର୍ତ୍ତମାନ ବାବୁଙ୍କର କେତେ କ'ଣ ଭିଜିଲାନ୍ସ ପକ୍ଷରୁ ସବିଶେଷ ସୂଚନା ଦିଆଯିବ, ସ୍ପଷ୍ଟ ହୋଇପାରିବ ଯେ କେତେ ପରିମାଣର ସମ୍ପତ୍ତି କେମିତି ସେ ମହଜୁଦ ରଖିଥିଲେ।
କରିଥିଲେ ଏବଂ ଯେଉଁଥିପାଇଁ ଆବର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜରଙ୍କ ଘରେ ଚଢ଼ଉ ଚାଲିଛି। ରେଞ୍ଜରଙ୍କର ପାଖାପାଖି 8ଟି ସ୍ଥାନରେ ଏକକାଳୀନ ଚଢ଼ଉ ଜାରି ରହିଛି। ଧନ୍ୟବାଦ ବିପ୍ଳବ ରାଉଳ, ଆମ ପ୍ରତିନିଧି ଢେଙ୍କାନାଳରୁ ଯୋଡ଼ି ହୋଇଥିଲେ। ଆମ ସହିତ ଚିନ୍ମୟୀ ସାହୁ ଭୁବନେଶ୍ୱର ଜିଜିପି କଲୋନୀରେ ମଧ୍ୟ ଯୋଡ଼ି ହୋଇଥିଲେ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।